ବିବାହ ବନ୍ଧନରେ ବାନ୍ଧି ହେଲେ ମମତା ଓ ମନୋଜ। ମନୋଜକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବା ବେଳେ ଟିଭି ସିରିଏଲରେ ଆପଣମାନେ ମମତାଙ୍କୁ ବେଶ ଭଲ ପାଇବା ଦେଇଛନ୍ତି। ତେବେ ମମତା ଅନେକ ଗୁଡ଼ିଏ ଟିଭି ସିରିଏଲରେ ଅଭିନୟ କରିଛନ୍ତି। ଲିଡ୍ କ୍ୟାରେକ୍ଟର ଭାବରେ ମଧ୍ୟ ସେ ଗତ ଦିନମାନଙ୍କରେ ୱାଂଶୀ କନ୍ୟା ସିରିଏଲରେ ଆକ୍ଟିଂ କରିଥିଲେ, ଆଉ ତାଙ୍କର ଦମଦାର ଅଭିନୟକୁ ସମସ୍ତେ ବହୁତ ପସନ୍ଦ କରନ୍ତି ମଧ୍ୟ। ଦେଖିବାକୁ ସେ ଯେମିତି ସୁନ୍ଦରୀ, ତାଙ୍କର ଅଭିନୟ ମଧ୍ୟ ବେଶ ସୁନ୍ଦର ସେହିଭଳି। ଏକ ରିଆଲିଟି ଶୋ ମାଧ୍ୟମରେ ସେ ଅଲିଉଡ୍ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ, ଆଉ ତାପରେ ଗୋଟିଏ ପରେ ଗୋଟିଏ ଦମଦାର ସିରିଏଲରେ ଅଭିନୟ କରି ସେ ନିଜର ସ୍ଥାନ ତାଙ୍କ ପ୍ରଶଂସକଙ୍କ ହୃଦୟରେ ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି। ମମତା ବିଭିନ୍ନ ପ୍ରକାରର ତ ଅଭିନୟ କରିଥାନ୍ତି, କିନ୍ତୁ ମା ଚରିତ୍ରରେ ଲୋକେ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ଆଉ ସେ ସେହି ଅଭିନୟକୁ ମଧ୍ୟ ଖୁବ୍ ନିଖୁଣ ଭାବରେ ନିଭେଇ ପାରନ୍ତି। ବୟସରେ ସିନା କମ୍, କିନ୍ତୁ ମା ଚରିତ୍ରରେ ଅଭିନୟକୁ ସେ ଖୁବ୍ ନିଖୁଣ ଭାବରେ ନିଜ ହୃଦୟର ସହିତ କରିଥାନ୍ତି, ଯାହାକି ଦର୍ଶକଙ୍କ ହୃଦୟକୁ ମଧ୍ୟ ଛୁଇଁଥାଏ। ତେବେ ମନୋଜକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି, ବଲିଉଡରୁ ଅଲିଉଡକୁ ତାଙ୍କର ଯାତ୍ରା ମଧ୍ୟ ଆପଣ ଜାଣିଛନ୍ତି। ତେବେ ବଲିଉଡରେ ସେ ମୁଖ୍ୟ ଚରିତ୍ରରେ ଅଭିନୟ କରିବା ସହିତ ଅଲିଉଡରେ ମଧ୍ୟ ସେ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରିଛନ୍ତି, ଆଉ ତାଙ୍କର ଜବରଦସ୍ତ ଅଭିନୟକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ସବୁବେଳେ ଏକ ନିଆରା ଅନ୍ଦାଜରେ ଦର୍ଶକଙ୍କ ସାମ୍ନାକୁ ଆସିଥାନ୍ତି ସେ, ଆଉ ସବୁବେଳେ ଖୁସ୍ ମିଜାଜର ରହିଥାନ୍ତି ମନୋଜ। କିଛି ନୂଆ କରି ଦେଖାଇବାର ଇଚ୍ଛା ତାଙ୍କ ମଧ୍ୟରେ ସବୁବେଳେ ରହିଥାଏ, ଆଉ ଏହି କାରଣ ଯୋଗୁଁ ସେ ଅନେକ ସମୟରେ ବିବାଦକୁ ମଧ୍ୟ ଆସିଥାନ୍ତି। ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଆକ୍ଟିଭ ମନୋଜ। ଅଲିଉଡରେ ସେ ସମସ୍ତଙ୍କର ଅତି ପ୍ରିୟ ହୋଇଥିବା ବେଳେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ମଧ୍ୟ ତାଙ୍କର ବେଶ ନାଁ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆଗରେ ମନୋଜ ଏବଂ ମମତାଙ୍କୁ ଦେଖିବାକୁ ମିଳୁଛି, ଯାହାକୁ ଦେଖିବା ପରେ ଲୋକେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। କ'ଣ ଏହା କୌଣସି ଫଟୋ ସୁଟ୍ ନା ପ୍ରକୃତରେ ଦୁହେଁ ବିବାହ କରିଛନ୍ତି? ତେବେ ଦର୍ଶକ ବନ୍ଧୁ, ଆମେ ଏବେ ଆପଣଙ୍କ ଦ୍ୱନ୍ଦ୍ୱକୁ ଦୂରାଇ ଦେବୁ। ଆଜ୍ଞା, ପ୍ରକୃତରେ ବିବାହ କରିଛନ୍ତି ମନୋଜ ଏବଂ ମମତା, ଯାହାର କି ଫଟୋ ମନୋଜ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ବା ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ଆଉ ଏହା ସବୁଆଡ଼େ ସେୟାର ହେବାରେ ମଧ୍ୟ ଲାଗିଛି। ଆଉ ଏହାକୁ ଦେଖିବା ପରେ ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ ଦୁହିଁଙ୍କ ମଧ୍ୟରେ କ'ଣ ଭଲ ପାଇବା ଥିଲା? ଆଜ୍ଞା ହଁ, ପୂର୍ବରୁ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ଥିଲା। ହୁଏତ ମନୋଜ ପୂର୍ବରୁ ବିବାହିତ ଏବଂ ତାଙ୍କର ଜଣେ କନ୍ୟା ସନ୍ତାନ ମଧ୍ୟ ରହିଛନ୍ତି। ହେଲେ ମନୋଜ ତାଙ୍କର ପ୍ରଥମ ପତ୍ନୀଙ୍କ ସହିତ କୌଣସି ବି ସମ୍ପର୍କ ରଖିନାହାନ୍ତି। ଦୁହିଁଙ୍କ ମଧ୍ୟରେ ସବୁ କିଛି ସମ୍ପର୍କ ଶେଷ ହୋଇଯାଇଛି, ଆଉ ଏପରି ସମୟରେ ମଧ୍ୟ ମମତା ମନୋଜଙ୍କ ସାଥ ଦେଇଛନ୍ତି, ଆଉ ସବୁ ଅସୁବିଧା ସମୟରେ ସେ ତାଙ୍କ ସାଥିରେ ରହିଛନ୍ତି। ଏସବୁ ପରେ ବର୍ତ୍ତମାନ ଦୁହେଁ ବିବାହ କରିଛନ୍ତି, ଆଉ ଏହାର ବିବାହ ଫଟୋ ମଧ୍ୟ ବେଶ ସମସ୍ତେ ସେୟାର କରିବାରେ ଲାଗି ପଡ଼ିଛନ୍ତି, ଯାହାକୁ ଦେଖିବା ପରେ ସମସ୍ତେ ଟିକେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଉଛନ୍ତି। କିନ୍ତୁ ଏହା ସତ ଯେ ଦୁହେଁ ବିବାହ କରିଛନ୍ତି। ଆମେ ମଧ୍ୟ ଆଶା କରିବୁ ଯେ ଦୁହେଁ ତାଙ୍କର ବୈବାହିକ ଜୀବନରେ ଖୁବ୍ ଖୁସିରେ ରୁହନ୍ତୁ ଆଉ ବହୁତ ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ।